ହେଉଛି ଏକ ପବିତ୍ର ବନ୍ଧନ। ବିଧାତା ବଦଳାଇଲା ମଣିଷର ଜୀବନ। ଆଜିକାଲି ଟୋକାଟୋକି ପ୍ରେମ କରୁଛନ୍ତି କୁକୁରଠାରୁ ଭିନ୍ନ। ମଲ୍ଲି ଫୁଲ ଚେହେରା ତୋର, ଚମ୍ପା ଫୁଲ ତାର ବାସ, କାଲି ତମ କଙ୍କଡ଼ା ମାଛ, ବୁଢ଼ି ଛେଳି ତମ ହସ, ଦେଖି ତମ ଛିଣ୍ଡା ଜୋତା, ଲେଖିବାକୁ ଲାଗିଲି ମୁଁ କବିତା, ରାଜି ହେବ ଯଦି ତୁ ରହିଥା, ଆଣିଦେବି ତୋତେ ବୁଢ଼ା ଘଇତା। ଅଳ୍ପ କିଛି ପଢ଼ିବ ପଚାରିଲେ କଥା ନ ହେବ, କିଏ ନ ଜାଣେ ତମ ଖବର, ଦେଖ ବାହାନ ହୋଇ ଛୁଆ କରିବ। କାଠ ତ କାଠ, କଞ୍ଚା ବି ଜଳେ ଶୁଖିଲା ବି ଜଳେ, ଟକି ନ ମିଳିଲେ ବୁଢ଼ୀ ବି ଚଳେ।